ଷ୍ଟାର୍ଟ। ତୃତୀୟ ଦୃଶ୍ୟ, ଚନ୍ଦ୍ରଭାଗା ତୀର। ଆମେ ଜାଣିଛେ ସମୁଦ୍ରର ଗୋଟେ ଭାଗ ଚନ୍ଦ୍ରଭାଗା, ଯୋଉଟା କି କୋଣାର୍କ ଗଲାବେଳେ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି। ହଁ, ରାମଚଣ୍ଡୀର ସନ୍ଧ୍ୟା ମଧ୍ୟ ସେଠି ଗୋଟେ କବିତା ଲେଖା ହେଇଛି। ଆଉ ତାପରେ ଚନ୍ଦ୍ରଭାଗାର ଏ ଦୃଶ୍ୟ ମନୋରମ ଦୃଶ୍ୟ। ଚନ୍ଦ୍ରଭାଗାରୁ ସୂର୍ଯ୍ୟଙ୍କର ଦର୍ଶନ ବହୁତ ସୁନ୍ଦର ଭାବରେ ଦେଖିବା ପାଇଁ ମିଳିଥାଏ ଉଦୟ ଯେତେବେଳେ ହୁଅନ୍ତି। ତ ସେଇ ଚନ୍ଦ୍ରଭାଗା ତୀର ନିକଟରେ ଚୂଳବିହୀନ କୋଣାର୍କ ମନ୍ଦିର ଦେଖାଯାଉଛି। ବିଶୁ ମହାରଣା ଏକାକୀ ପଦଚାରଣା କରୁଥିଲେ, ଅର୍ଥାତ୍ ବୁଲୁଥିଲେ। ଆଉ ସେଠୁ ବୁଲିକରି କଣ କରୁଛନ୍ତି, କଣ ଚିନ୍ତା କରୁଛନ୍ତି, ଏ ଚିନ୍ତାକୁଳ ପରିବେଶ ମଧ୍ୟରେ ଭାଇ ମୁଁ କହୁଛି, ବର୍ଣ୍ଣନା କରୁଛି, ତାକୁ ତମେ ଆକୁ ଆକୁ ନିଅ, ତମେ ଅପେକ୍ଷା କାହିଁ କରୁଛ? ତ ଏଥିରେ ବିଶୁ ମହାରଣା ପଦଚାରଣ କରୁଛନ୍ତି, ଚିନ୍ତା କରୁଛନ୍ତି କେମିତି ମୁଣ୍ଡି ମରା ହବ, ସେଥିପାଇଁ ଏ କାଳ ରାତି କଣ ପାହିବ। ଦୀର୍ଘ ନିଶ୍ୱାସ, ଘର ଦ୍ୱାର ସ୍ତ୍ରୀ ପୁତ୍ର ସମସ୍ତଙ୍କୁ ଛାଡି 12 ବର୍ଷ କାଳ ଲୁହ ଲହୁ ଢାଳେ ଯୋଉ କାମରେ ହାତ ଦେଇଥିଲି ତାହା ପୂର୍ଣ୍ଣ ହୋଇପାରିଲାନି। ଆଜି ଏଇ ଚୂଳବିହୀନ ମନ୍ଦିର ଯେମିତି ଭାସ୍କର କୂଳର ମଉଡମଣି ବିଶୁ ମହାରଣାକୁ ଉପହାସ କରି କହୁଛି, ବିଶୁ ତୁ ହାରି ଯାଇଛୁ, ବିଶୁ ତୁ ହାରି ଯାଇଛୁ। ସମୁଦ୍ର ଭିତରେ ପଥର ଖଞ୍ଜି ଯୋଉ ବିରାଟ ଦେଉଳ ଛିଡା କରିଛୁ ତାର ଦଧି ନଉତି ନାହିଁ। ଦୀର୍ଘ ନିଶ୍ୱାସ, ନିକଟରେ କାହାର ପାଦ ଶବ୍ଦ। କିଏ କିଏ ସେଠି? ବାଳକକୁ ଦେଖିଲେ। କିଏ ରେ ପିଲା, ତୁ ବି କଣ ବିଶୁ ମହାରଣାକୁ ଥଟ୍ଟା କରିବାକୁ ଆସିଛୁ? ଏଇ ପ୍ରକାର ବିଶୁ ମହାରଣା କହୁଛନ୍ତି। ତାଙ୍କର ମନରେ ଚିନ୍ତା ଆସିଯାଇଛି। ସେଠୁ ସେ ବାଳକଟା କହୁଛି, ନା ମାନେ ନା ବାବା, ବାବା, ଆହ କି କଣ କି ମଧୁର ତୋର ଡାକ, ଡାକ ବାପା, ଆଉ ଥରେ ମତେ ସେଇ ବାପା ବୋଲି ଡାକ, ବାବା ବୋଲି ଡାକିଲେ ପୁଣି ସେ ଧରମା। ଠିକ ସେ ଠିକ ଏ ଆରି ବୟସର ତ, ଚିନ୍ତା କଲେ ବିଶୁ ମହାରଣା, ଏ ଆରି ପରି ହୋଇଥିବ। ଆହ ଖାଲି ସ୍ୱପ୍ନ, ହୁଏତ ଦୁଃସ୍ୱପ୍ନ। ଏଠି ତୋର କି କାମ? ବାଳକକୁ ପଚାରୁଛନ୍ତି ବିଶୁ ମହାରଣା। ଜାଣିନାହାନ୍ତି ତାଙ୍କର ପୁତ୍ର, ଇଏ ଜାଣିନାହାନ୍ତି ତାଙ୍କର ବାପା, ବାପ ପୁଅର ପରିଚୟ ହେଇନାହିଁ। ବିଶୁ ମହାରଣା କହୁଛନ୍ତି, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କଣ ଥିଲା? ମାନେ ଏଠି ଦଧି ନଉତି ବସି ପାରୁନାହିଁ, ଧର୍ମା ପଚାରୁଛି, କୁହ ତ ବାବା, ଦଧି ନଉତି ବସି ପାରୁନାହିଁ ବୋଲି ପଚାରିଲା ବେଳେ ଏଇଟା ଯଦି ମୁଁ ଜାଣିପାରିଥାନ୍ତି, କଣ ଏଇଟା ଗୋଟେ କଣ ସେତେବେଳେ ଆସିବ। ସେଇଠି ବିଶୁ ମହାରଣା ମାନେ ସେଇ କଥା ପଚାରିବ ଇଏ ଧର୍ମା ବିଶୁ ମହାରଣାଙ୍କୁ, ସେ କଥା ଯଦି ମୁଁ କହିପାରନ୍ତି ତାହେଲେ ଭାବନା ଆଉ କଣ ଥିଲା, ମୁଁ କଣ ଜାଣିଛି? ଆରେ ମାନେ ପଚାରିଛନ୍ତି ଧର୍ମା, କୁହ ତ ବାପା, ଦଧି ନଉତି କଣ ବସି ପାରୁନି କାହିଁକି? ଇଏ ପ୍ରଶ୍ନ ପଚାରିଲା ବେଳକୁ ଉତ୍ତର କହିପାରୁନାହାନ୍ତି। ତାପରେ ଏଠି କଣ ହେଇଛି, ଏଠି ଯେତେବେଳେ ବାବା ଶବ୍ଦର କଥା ଆସିଲା, କିଏ ତୁ ବୋଲି କହିଲେ, ଏଇ କଥା ପ୍ରଶ୍ନ ଉତ୍ତର ଆସିଛି। କିନ୍ତୁ ସେଠି କଣ ହେଲା, ବିଶୁ ମହାରଣା କହିଲେ, କଣ କହିଲୁ? ସାରା ଦିନ, ସାରା ଦିନ ଏଠି ଥାଇକିରି କଣ କରୁଛି? ହଁ ବାବା, କି ସୁନ୍ଦର କାରୁକାର୍ଯ୍ୟ, ନିହାଣ ମୁନରେ ଓଡିଆ କାରିଗର ଯେମିତି ପଥର ଦିହରେ ଜୀବନ ଦେଇଛି, ମୁଁ ଆଖି ଫେରେଇ ପାରୁନି। ଏଟା ଧର୍ମା କହିଲେ, ହେଲେ ଯାହାର ମୁଣ୍ଡ ନାହିଁ ସେ ପିଣ୍ଡରେ ଜୀବନ କୁଆଡୁ ଆସିବ? ତୁ ଏତେ ପ୍ରଶଂସା କରୁଛୁ ଏଇ କୋଣାର୍କର, ତାହେଲେ ତାର ତ ଦଧି ନଉତି ବସିନି ଆଉ ମୁଣ୍ଡ ନାହିଁ, ସେ କେମିତି ଜୀବନ୍ତ ହବ? ଧର୍ମା ପଚାରିଛନ୍ତି ବାବାଙ୍କୁ, ମୁଁ କହୁଥିଲି ଆଗରୁ ଏଇ ପ୍ରଶ୍ନ ଉତ୍ତର ହବ। କୁହ ତ ବାବା, ଦଧି ନଉତି ବସି ପାରୁନି କାହିଁକି? ଆରେ ସେଇ କଥା ଯଦି ମୁଁ କରିପାରନ୍ତି ତାହେଲେ ଭାବନା ଆଉ କଣ ଥିଲା? ମୁଁ ଜାଣି ନଥିବା କାରଣରୁ ଆଜି ଏଇ ପ୍ରକାର ଚିନ୍ତା ହଉଛି, ଏଇଟା କହିଲେ। ତାପରେ ସେଠୁ ବାପ ପୁଅର କଥୋପକଥନ ଚାଲିଛି। ପରବର୍ତ୍ତୀ ଆଗକୁ ଚାଲ। ସତ ଯେ, ହେଲେ ମୁଁ ଭାବୁଛି, ଏଁ ତୁ ଭାବୁଛୁ? କଣ ଭାବୁଛୁ? କଣ ଭାବୁଛୁ? ଇଏଟେ ବକଟେ ପିଲା, ଆଗକୁ ନିଅ, ପୁଣି ବେଗ ଆସିଗଲା। ଏଡେ ବକଟେ ପିଲା, ହଁ ତୁ ଫେର ଏଇଟା ବିଶୁ ମହାରଣା କହିଲେ। ତ ଏଠି ପିଲା ହେଲେ ବି ମୁଁ ଓଡିଆ କାରିଗରର ପିଲା। ଧର୍ମା କହୁଛନ୍ତି ମୁଁ ଓଡିଆ, ମାନେ ଗୋଟେ ଛୋଟ ପିଲା ହେଲେ ବି ମୁଁ ଓଡିଆ କାରିଗରର ପିଲା। ଧର୍ମାକୁ ଭଲ ଭାବେ ଚାହିଁ, ସତେ? ଆଚ୍ଛା ତୁ କଣ ଭାବିଛୁ ଶୁଣେ। ମୁଁ ଭାବୁଛି ଦେଉଳର ଘନ କେନ୍ଦ୍ର ସହିତ ଦଧିନଉତି ଗୋଟେ ସରଳ ରେଖାରେ ରହିପାରୁନି, କୋଉଠି କିଛି ଗୋଟେ ଦୋଷ ରହିଯାଇଛି। ଏଇଟା ଧରମା କହିଲେ ବିଶୁ ମହାରଣାଙ୍କୁ। ଏଇ କଥାଟି କହିଲେ, ଭାବିକିରି କହିଲେ, ଚିନ୍ତା କରି କହିଲେ। ତାପରେ ଆଶ୍ଚର୍ଯ୍ୟ, କିଏ ରେ ତୁ? ତୁ ପୁଣି ବିଶୁ ମହାରଣାର ବିଚାରରେ ତ୍ରୁଟି ବାହାର କରୁଛୁ? ତୋର ଏଡେ ସ୍ପର୍ଦ୍ଧା, ମାନେ ଏଡେ ସାହସ। କ୍ଷମା କର ବାପା, କାରିଗର ପିଲା ତ ବେଳେ ବେଳେ ପୋଥିପତ୍ର ଦେଖେ। ଅସମ୍ଭବ, ଅସମ୍ଭବ, ତୁ ଗୋଟେ ମାୟାବୀ, ମତେ ଆଘାତ ଦେବାକୁ ଆସିଛୁ। ମତେ ଆଦେଶ ଦିଅ ବାବା, ଥରେ ଚେଷ୍ଟା କରି ଦେଖେ। ନା ନା, ବାବା ବାବା ଡାକି ତୁ ମତେ ଛଳିବାକୁ ଆସିଛୁ। ତୋତେ ଟିକେ ସ୍ନେହ କଲି ବୋଲି ତୁ ଭୁଲ ଧରିଛୁ ମୋର। ବିଶୁ ମହାରଣାର ପଟେ ଭୁଲ, ମାନେ ବିଶୁ ମହାରଣାର ଭୁଲ ତୁ ଧରୁଛୁ, ଏଇ ପ୍ରକାରର କହୁଛନ୍ତି। ସେ ଜାଣିପାରୁନାହାନ୍ତି ମୋ ପୁଅ ବୋଲିକି ଏ ସମୟରେ, ଇଏ ତାଙ୍କ ବାପା ବୋଲି କହିପାରୁନାହାନ୍ତି। ଏ ପ୍ରକାର ହେଇକି ଚାଲିଛି। ମଣିଷର ଭୁଲ ହୁଏ ବାବା, ତୁମ ପାଦ ଧରୁଛି, ମତେ ଖାଲି ଥରେ ସୁଯୋଗ ଦିଅ। ନା, କେବଳ କେବେ ନୁହେଁ, କେବେ ତୋତେ ସୁଯୋଗ ଦିଆଯିବନି। ଶିଳ୍ପୀ ଗଣ ପ୍ରବେଶ କରିଛନ୍ତି। ଆରେ ବିଶୁ ଭାଇ, ତୁ ଏଇଠି, ତୁ ଆସି ଏଇଠି ଅଛୁ? ଆଉ ଭାବିଲେ କଣ ହବ? ଆମ ସାଙ୍ଗରେ ଆ। ଆରେ ଆଜି ରାତି ସମସ୍ତେ ଏକାଠି ସାଙ୍ଗ ହୋଇ ଖାଇ ପିଇ ଖୁସିରେ କଟାଇବା। ରାତି ପାହିଲେ ତ ମୁଣ୍ଡ କାଟ ହେଇଯିବ ସମସ୍ତଙ୍କର। ଚାଲ ରାତିରେ କମ ସେ କମ ଖାଇ ପିଇ ଶୋଇବା, ରହିବା, ମଜା କରିବା, ଏ ପ୍ରକାର କହିଲେ। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି, ହଁ ଭାଇ, କାଲି ତ ମରିବା କଥା, ଏତିକି ବେଳ ମରି ଲାଭ କଣ? ଆରେ ଶେଷ ଥର ପାଇଁ ମୌଜ କରିବା ଚାଲ। ବିଷ୍ଣୁ ମହାରଣା କହୁଛନ୍ତି, ଭାଇମାନେ, ଏ ଛୁଆଟିକୁ ଦେଖୁଛ? ଏ ବାଚାଳ କହୁଛି ଦେଉଳର ଚୁଳି ମାରିଦେବ। କଣ କହୁଛ ବିଶୁ ଭାଇ? ଏଇ ମେଞ୍ଚଡା ଟୋକା ଖଣ୍ଡକ? ହଁ, ଆପଣ ମାନେ ଆଜ୍ଞା ଦେଲେ ମୁଁ ଥରେ ଚେଷ୍ଟା କରିବି। ଥରେ କାହିଁକି ରେ ବାପ, ଏ ରାତିଟା ସାରା ଯେତେ ଥର ପାରୁ ଚେଷ୍ଟା କର। କେତେ ଚେଷ୍ଟା କରୁଛୁ, ଚେଷ୍ଟା କର ନା। ଏଇ ପ୍ରକାର କହିଲା ଦ୍ୱିତୀୟ ଶିଳ୍ପୀ ଜଣକ। ତ ଏଇ ହଉଛି। ତାପରେ ପ୍ରଥମ ଶିଳ୍ପୀ ପୁଣି କହିଲେ, ବିଶୁ ଭାଇ, କଣ କହୁଛୁ କହ? ମୁଁ ଖାଲି ଭାବୁଛି ଏ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା? ତାପରେ ଏଠି ସରି, ଏଠି ଆକୁ ନେଇଗଲ। ଠିକ ଅଛି, ଠିକ ଅଛି, ଠିକ। ଏ କଥା କେମିତି ମାନେ ଏଠି ଏ କି କହୁଛ ବାବା? ଓଡିଆ କାରିଗର ଏ ପିଲା ତ ଠିକ କଥା କହୁଛି। ଏମିତି ଦେଖ, ଏଠି ବିଶୁ ଭାଇ କଣ କହୁଛ କୁହ ବୋଲି ପଚାରିଛନ୍ତି। ମୁଁ ଖାଲି ଭାବୁଛି ଏଇ ସାମାନ୍ୟ ବାଳକ ଯଦି ଚୁଳି ମାରିଦିଏ, ତାହେଲେ ଆମେ ଆଉ କାହାକୁ ମୁହଁ ଦେଖାଇବା? ଆମ ମାନ ମହତ କଣ ଆଉ ରହିବ? ଆମ ମହତ ରହିବ, ଆମ ମାନ ରହିବ, ଆମ ସମ୍ମାନ ରହିବ? ଇଏ ଗୋଟେ ଛୋଟିଆ ବାଳକ ଯଦି ଏତେ କହିବ, 1200 ବଢେଇ ଯୋଉଠି ହାର ମାନିଯିବେ। ଇଏ କି କଥା କହୁଛ ବାବା? ଓଡିଆ କାରିଗରର ମାନ ରଖିବାକୁ ମୁଁ ପଣ କରି ଆସିଛି। ଆପଣ ମାନଙ୍କ ଜୀବନ ରକ୍ଷା ହେବା ସଙ୍ଗେ ସଙ୍ଗେ ଦେଉଳ ବି ମୁଣ୍ଡି ମରାଯିବ, ଦେଉଳ ମୁଣ୍ଡି ମରିଯିବ। ମହାରାଜା ଖୁସି ହେବେ, ମହାରାଜା ବହୁତ ଖୁସି ହେବେ, ଆନନ୍ଦ ହେବେ। 3 ନମ୍ବର ଶିଳ୍ପୀ କହିଲେ, ଏ ପିଲା ତ ଠିକ କଥା କହୁଛି, ଏମିତି ମରିବା ସେମିତି ବି ମରିବା, ଶେଷରେ ଚେଷ୍ଟା କରି ଦେଖାଯାଉ, କ୍ଷତି କଣ? ଯାରେ ବାବୁ, ଆମେ ସମସ୍ତେ ରାଜି। ଯଦି ପାରିବୁ ଦେଉଳର ଚୁଳି ମାରି ଏ ଜାତିର ମାନ ତୁ ରଖ, ସେଇ କଲ୍ୟାଣ ମତେ କର ମଉସା। ବିଶୁ ଓ ଅନ୍ୟମାନଙ୍କୁ ନମସ୍କାର କରି ସେ କହିଲେ, ଠାକୁରେ ତୁମେ ମୋର ଭରସା, ଜୟ ଜଗନ୍ନାଥ କହିଛନ୍ତି। ପ୍ରସ୍ଥାନ ହେଇଛନ୍ତି ଧର୍ମା। ତାପରେ ବିଶୁ କହୁଛନ୍ତି, ଏ କି ପରୀକ୍ଷା? ମୋ ଦକ୍ଷିଣ ବାହୁ ଘନ ଘନ କମ୍ପି ଉଠୁଛି କାହିଁକି? କିଏ ଏଇ ବାଳକ? ପ୍ରଭୁ ତୁମେ ତାର ସାହା ହୁଅ, ପ୍ରଭୁ ତୁମେ ତାର ସାହା ହୁଅ। ବିଶୁ ମହାରଣା ଏଇ ପ୍ରକାର ଚିନ୍ତା କଲେ। ତାପରେ ତୃତୀୟ ଶିଳ୍ପୀ କହିଲେ, ଚାଲ ଭାଇମାନେ, ସେ ପିଲା ଯାହା କରୁଛି କରୁ। ଠିକ ଥିଲା, ସେ ପିଲା ଯାହା କରୁଛି କରୁ, ଆମର ଖାଇ ପିଇ ଶୋଇ ପଡିବା ଚାଲ। ତାପରେ ପ୍ରସ୍ଥାନ ପରିବର୍ତ୍ତନ ହେଇଛି, ପଟ ପରିବର୍ତ୍ତନ, ଦୃଶ୍ୟ ପରିବର୍ତ୍ତନ, ଚତୁର୍ଥ ଦୃଶ୍ୟ ଆସିଛି। ଚନ୍ଦ୍ରଭାଗା ତୀର, ରାତି ପାହି ଆସୁଛି। ଅଦୂରେ କୋଣାର୍କ ମନ୍ଦିରର ଦଧିନଉତି ବସିଛି, ମୁଣ୍ଡି ମରି ଯାଇଛି। ଧରମା ଓ ବିଶୁ ମହାରଣାର କଥାବାର୍ତ୍ତା ହେଉଥିଲେ। ଏଇ ଦୃଶ୍ୟରେ ଆମେ ଦେଖିବା ଧରମା ସେଠୁ ଉପରେ ଧରି କହୁଛନ୍ତି, କଣ ଭାବୁଛ ବାବା? ନା, ତୁମେ କଣ ଖୁସି ନୁହଁ ମୋ କାମରେ? ତୁମେ କଣ ମୋ କାମରେ ଖୁସି ନୁହଁ? ଏଇ ପଚାରିଲେ। ତାପରେ ଆଗକୁ ହେଲେ ତୁ କିଏ? ତୁ କଣ ସ୍ୱର୍ଗରୁ ଦେବଦୂତ ଏଇ ମାଟିକୁ ଓହ୍ଲାଇ ଆସିଛୁ? ସତ କହ, ବିଶୁ ମହାରଣାର ସାରା ଜୀବନର ସାଧନାକୁ ବିଦ୍ରୁପ କରି କିଏ ତୁ ମୋ ଆଗରେ ଛିଡା ହୋଇଛୁ? ଧର୍ମାକୁ ଧରି ଝୁଙ୍କାଇ ଦେବାର ଚାଲିଲେ, ହାତକୁ ମାନେ ତାଙ୍କ ଦୁଇ ହାତକୁ ଧରିକି ଝୁଙ୍କାଇ ଦଉଛନ୍ତି, କହୁଛନ୍ତି ତୁ କିଏ, ତୁ କଣ ମତେ ଏସବୁ କଣ ପାଇଁ ଆସିଛୁ? ତୁ ଦେବଦୂତ, ମୋ କଥାକୁ ମୋ ସାଧନାକୁ ବିଦ୍ରୁପ କରିବା ପାଇଁ ତୁ କଣ ଆସିଛୁ? ଏସବୁ ବିଶୁ ମହାରଣା କହୁଛନ୍ତି ଧର୍ମାକୁ। ବାପାଙ୍କର ଗୋଡ ଧରିଛି, କ୍ଷମା କର ବାବା, ମୁଁ ଧରମା। ମାନେ ଏଠି କହୁଛନ୍ତି କ୍ଷମା କର ବାବା, ମୁଁ ଧରମା, ତୁ ମୋରି ପୁଅ, ମୋ ପୁଅ। ଆରେ ଆ ତଳୁ ଉଠେଇଛନ୍ତି ଆଦରରେ, ଆ କି ଶାନ୍ତି, କି ଆନନ୍ଦ। ନା ନା, ମିଛ କଥା, ମୋ ପୁଅ ଯାଇ କେତେ ଦୂରରେ, ସେ ଜନ୍ମ ହେବା ଆଗରୁ ମୁଁ ଘର ମୋ ଘରୁ ଆସିଥିଲି, 12 ବର୍ଷ ପୁରିଗଲା, ଏଠି ସେ କୁଆଡୁ ଆସିବ, ଏଠୁ ସେ କୁଆଡୁ ଆସିବ? ଇଏ କହୁଛନ୍ତି ବିଶୁ ମହାରଣା କହୁଛନ୍ତି। ତାପରେ ଆଗକୁ ଯିବା। ଦେଖ ବାପା, ମା ମୋ ହାତରେ ଆମ ବାଡିର କୋଳି ଆଉ ଏ ମୁଦି ଦେଇଛନ୍ତି। ଦେଖାଇ ଦେଲା ପରେ ବିଶୁ କହୁଛନ୍ତି ଧରମୁ, ଆରେ କି ଭାଗ୍ୟ ମୋର, ଆଜି ମୋ ଆଖି ପବିତ୍ର ହେଲା ରେ ବାପା, ଆଜି ମୋ ଆଖି ପବିତ୍ର ହେଲା ବାବା କହିଛନ୍ତି ଖୁସିରେ ଧରମୁ ଧର୍ମା। ବାବା କହିଛନ୍ତି ହଁ ବାପ, ମୋରି ପୁଅ ବୋଲି ତୁ ବାପର ତ୍ରୁଟି ସୁଧାରି ପାରିଛୁ, ଆରେ ଅସାଧ୍ୟକୁ ସାଧନ କରିଛୁ। ଆରେ ଧନ ମୋର, ମୋ କୋଳକୁ ଆ, ତୋତେ ଆଲିଙ୍ଗନ କରି ମୁଁ, ମାନେ ପିତୃତ୍ୱର ଭାବନାକୁ ସେଠି ପ୍ରକଟ କରୁଛନ୍ତି। ଆଗକୁ ଚାଲ, ପିତୃତ୍ୱର ଭାବନାକୁ ସେ କହୁଛନ୍ତି ମୁଁ ତୋତେ ଆଲିଙ୍ଗନ କରି ତୃପ୍ତି ଲାଭ କରେ। ଧରମାକୁ ଆଲିଙ୍ଗନ କଲେ, ପ୍ରବେଶ କଲେ ଶିଳ୍ପୀଗଣ। ତାପରେ ପ୍ରଥମ ଶିଳ୍ପୀ କହୁଛନ୍ତି ସବୁ ଠିକ ହେଲା ଯେ ବିଶୁ ଭାଇ, ଆମେ ସମସ୍ତେ ତୋତେ ଗୋଟେ କଥା ପଚାରିବାକୁ ଆସିଛୁ। ଶିଳ୍ପୀଗଣ କହିଲେ ମୋରୁ ପ୍ରଳୟ ହୋଇଯାଉ, ତୋଠି ଆମେ ଉତ୍ତର ଚାହୁଁ। ଦ୍ୱିତୀୟ ଶିଳ୍ପୀ କହୁଛନ୍ତି ଏ 1200 ବଢେଇର ଦାୟ ନା ପୁଅର ଦାୟ? ନା ତମେ 1200 ବଢେଇର ଏ 12 ବର୍ଷ ଧରିକିରି କାମ କରେଇଥିବା ଏଇ ଯୋଉ ବଢେଇ କୂଳର ତମେ ଦାୟୀ ନା ତମ ପୁଅର ଦାୟୀ? ତମ ପୁଅକୁ ରକ୍ଷା କରିବ ନା ତମେ ତମର 1200 ବଢେଇ କୂଳକୁ ରକ୍ଷା କରିବ? କାହାକୁ ତମେ ରକ୍ଷା କରିବ? କୁହ କୁହ ବିଶ୍ୱାଇ କୁହ। 1200 ଧର୍ମା କହୁଛନ୍ତି, ମାନେ ବାପା ଉତ୍ତର ଦେବା ପୂର୍ବରୁ, ପିତା ଉତ୍ତର ଦେବା ପୂର୍ବରୁ ଧର୍ମା କହିଲେ 1200 ବଢେଇର ଦାୟ, ଏକା ଧର୍ମା ମରିଗଲେ କିଛି କ୍ଷତି ନାହିଁ, ସବୁ ଦିନକୁ ଏ ଶିଳ୍ପୀ କୂଳ ବଞ୍ଚି ରହୁ। ଏଇ ପ୍ରକାର ପରିକଳ୍ପନା, ଆଗକୁ ଚାଲ, ଏଇ ପ୍ରକାର ପରିକଳ୍ପନା, ଭାବନା, ଚିନ୍ତା ଧର୍ମାର। ଚିତ୍କାର କରି ବିଶୁ ମହାରଣା କହୁଛନ୍ତି ନା ନା, ତୋତେ ମୁଁ ଜମା ପାଖରୁ ଛାଡିବିନି। ଆରେ ଦେଖେ କାହାର ଏତେ ଶକ୍ତି ବାପାଠୁ ପୁଅକୁ ଛଡେଇ ନେବ। ବିଶୁ ତୁ କଣ ପାଗଳ? ଶିଳ୍ପୀ କଣ ପଚାରୁଛନ୍ତି। ଏଠି କହିଲେ ବାବା ମତେ ପାଦ ଧୂଳି ଦିଅ, ମୋ ଦେଶ ଆଉ ଜାତି ପାଇଁ ମୁଁ ଜୀବନ ଦେବି। ମୋ ମା କୁ କହିବ, ପଳେଇଗଲା, ମୋ ମା କୁ କହିବ ଯେ ତାଙ୍କ ପୁଅ ମାନେ ଧରମା ଏ ଜାତି ପାଇଁ କିଛି କରିଛି, ଏ ଜାତି ପାଇଁ ମୁଁ ଜୀବନ ଦେବି। ମୋର ମା କୁ କହିବ ବାପର ନାଁ ରଖି ମୁଁ ଚାଲି ଯାଉଛି, ଗର୍ବ କରିବ, କେବେ କାନ୍ଦିବ ନାହିଁ। ମୋ ସିନା ତାର ଗୋଟିଏ ପୁଅ, ହେଲେ ସେ ଆଜି ଆମ କାରିଗର କୂଳର ମା। ବିଦାୟ ବାବା, ବିଦାୟ, ବିଦାୟ ଜନ୍ମଭୂମି, ବିଦାୟ। ଏଇ ପ୍ରକାର କହିକି ସେଇ ଧର୍ମା 12 ବର୍ଷର ବାଳକ ଧର୍ମା ସିଏ ସମୁଦ୍ର ବକ୍ଷରେ ଲମ୍ପ ପ୍ରଦାନ କରି ବଢେଇ କୂଳର ଇଜ୍ଜତ ରଖିଥିବାର ଧର୍ମା ସିଏ ନିଜକୁ ତାଙ୍କର ଶରୀରକୁ ତ୍ୟାଗ କରିଛନ୍ତି, ସମର୍ପଣ କରିଦେଇଛନ୍ତି, ଏଇ ଧରାଧାମରୁ ବିଦାୟ ନେଇଛନ୍ତି। ଆଉ ପିତାଙ୍କର ପୁତ୍ର ଭାବରେ ସେ ଗୋଟେ ଚରିତାର୍ଥ କରିଛନ୍ତି। ଏଇଟା ସମାଜ ଆଖିରେ ଆଜି ବିଶ୍ୱ ଦରବାରରେ ଧର୍ମାର କୀର୍ତ୍ତି, ଗାଥା, ଐତିହ୍ୟ, ତାଙ୍କର ଚିନ୍ତାଧାରା ଆଜି ସମସ୍ତଙ୍କର ସାମ୍ନାରେ ଜଳ ଜଳ ହେଇ ଦେଖାଯାଉଛି, ନାଚି ଉଠେ ସମସ୍ତଙ୍କର ସମ୍ମୁଖରେ। 12 ବରଷର ପଥୁରିଆ ପିଲା ଗଢିଗଲା ଯେଉଁ କୋଣାର୍କ କଳା, କୋଣାର୍କ କଳା ଦେଖିଲା ଦୁନିଆ ବିସ୍ମିତ ହୋଇ। ଏଇ ମାନେ ଆମ ସେଇ ଦେଶବାସୀ, ଆମେ ସେଇ ଦେଶବାସୀ, ଆମେ ସେଇ ଦେଶବାସୀର ସନ୍ତାନ, ଆମେ ସମସ୍ତେ ଯଦି ସାମାନ୍ୟ ଧର୍ମ 12 ବର୍ଷର ବାଳକ ସମଗ୍ର ଓଡ଼ିଆ ଜାତିର ମାନ ରଖିଗଲା, ବଢେଇ କୂଳର ମାନ ରଖିଗଲା। ଆଜି ସାରା ବିଶ୍ୱ ଦେଖୁଛି, ଚକିତ ହେଇଯାଉଛି କୋଣାର୍କର ଏଇ ସବୁ ଦୃଶ୍ୟ, ମନୋରମ ଦୃଶ୍ୟ ଦେଖି, କଳା ଭାସ୍କର୍ଯ୍ୟର ବିଭିନ୍ନ ପ୍ରକାରର ଜୀବନ୍ତ ମୂର୍ତ୍ତି ଦେଖି, ଯୋଉ ଜୀବନ୍ତ ମୂର୍ତ୍ତିରେ ଫୁଟି ଉଠେ ଅନେକ ଗାଥା, ଅନେକ ଇତିହାସ, ଅନେକ କାହାଣୀ, ସେଇ କାହାଣୀରେ ଦେଖା ଦିଏ ଅନେକ ବିଚାର, ଅନେକ ଭାବନା। ଆଉ ସେଇଥିରେ ପୁଣି ସୁନ୍ଦର ଆଉ ଭଗବାନ ସୂର୍ଯ୍ୟଙ୍କର ପୂଜନ, ପୂଜା ପାଠ, ଆରାଧନା, ଇଏ ସ୍ୱପ୍ନ ଦେଇଥିବା କଥା ପ୍ରଥମ ନରସିଂହ ଦେବଙ୍କର ସେ ବିଚାରକୁ ସାର୍ଥକ କରାଯାଇଛି। ପ୍ରଥମ ନରସିଂହ ଦେବ 1200 ବଢେଇ କୂଳକୁ ଲଗେଇକି ଯୋଉ କାର୍ଯ୍ୟ କରିଥିଲେ, ଶେଷରେ ଯୋଉ ଟିକକ ରହିଗଲା, ମୁଣ୍ଡ ରହିନଥିଲା, ଜୀବନ୍ତ ହେଇନଥିଲା, ଜୀବନ୍ୟାସ ହେଇନଥିଲା, ସେ ଜୀବନ୍ୟାସ ଦେବା ଲୋକ ହଉଛନ୍ତି ଛୋଟିଆ ବାଳକ, 12 ବର୍ଷର ବାଳକ, ସେଇ ବଢେଇ କୂଳର ମୌଡ଼ମଣିଙ୍କର ପୁତ୍ର, ବିଶୁ ମହାଣାଙ୍କର ପୁତ୍ର, ଆମ ଜାତିର ପୁତ୍ର, ଏ ଉତ୍କଳ ମାଟିର ପୁତ୍ର। ସିଏ ପୁଣି କୋଣାର୍କର ଦଧିନଉତି ଯୋଉ ଘନ କେନ୍ଦ୍ରରେ ବସେଇଲେ, ମୁଣ୍ଡି ମାରିଲେ, ଆଉ ମୁଣ୍ଡି ମାରିକିରି ଯଶ କୀର୍ତ୍ତି ରଖି ଯାଇଛନ୍ତି। ଆଜି ଦେଶ ଦୁନିଆ ବିସ୍ମିତ ହେଇକି ଦେଖୁଛି। ତାଙ୍କର ସେଇ କଥାକୁ ମନେ ପଡୁଛି, ସୂର୍ଯ୍ୟଙ୍କର ସେଇ ପ୍ରଥମ କିରଣ ସେଠି ପଡେ। ଏଇ ସୂର୍ଯ୍ୟଙ୍କର ପ୍ରଥମ ଯେତେ ଉଦୟ ହୁଅନ୍ତି, ସେତେବେଳେ ସେ ସୂର୍ଯ୍ୟ ମନ୍ଦିର ପଡେ। ସୂର୍ଯ୍ୟ ମନ୍ଦିର ଆଜି ଭଗ୍ନ। କାହିଁକି ଭଗ୍ନ ହେଇଯାଇଛି, ଏଇ କଥା ଆମେ ଚନ୍ଦ୍ରଭାଗା ବୋଲି ଗୋଟେ ପୁସ୍ତକ ଅଛି, ସେଠି ଆଗକୁ ପଢିଲେ ଜାଣିବ। ଚନ୍ଦ୍ରଭାଗାରେ ପ୍ରକୃତରେ ସୁମନ ଋଷିଙ୍କର ଝିଅ, ତାଙ୍କୁ ସୂର୍ଯ୍ୟ ଦେବତା ସେଠି ବିବାହ କରିବା ପାଇଁ ବ୍ରାହ୍ମଣ ବେଶ ଧରିକି ପଳେଇ ଆସିଛନ୍ତି। ଆଉ ଇଏ ମନା କରୁଛନ୍ତି, ମୁଁ ତମକୁ ବାହା ହେବି ନାହିଁ। ଆଉ ଇଏ ତାଙ୍କୁ ଦୌଡେଇବାରେ ଲାଗିଥିବା କାରଣରୁ ଇଏ ପୁଣି କଣ କଲେ, ଶେଷରେ ଯାଇକି ଚନ୍ଦ୍ରଭାଗାରେ, ମାନେ ଏଇ ଯୋଉ ସମୁଦ୍ର ବକ୍ଷରେ କଣ ହେଲା, ନିଜେ ଚନ୍ଦ୍ରଭାଗା ସେଇ କନ୍ୟା, ଋଷି କନ୍ୟା, ସୁମନ ଋଷିଙ୍କର କନ୍ୟା ଡେଇଁ ପଡିଲେ, ଝାସ ଦେଇଦେଲେ। ସେଇ କଥାକୁ ଜାଣିକିରି ସୁମନ୍ୟ ଋଷି ତପସ୍ୟାରେ ଥିଲେ, ଧ୍ୟାନରେ ଥିଲେ, ସିଏ ହଠାତ୍ ତାଙ୍କର ଧ୍ୟାନ ଭଗ୍ନ ହେଇଗଲା। ଜାଣିପାରିଲେ ସୂର୍ଯ୍ୟ ଦେବ ତାଙ୍କ ଝିଅକୁ ବିଭିନ୍ନ ପ୍ରକାର ହଇରାଣ କରୁଛନ୍ତି, ତେଣୁକରି ତାଙ୍କ ଝିଅ ସମୁଦ୍ର ବକ୍ଷରେ ଲମ୍ଫ ପ୍ରଦାନ କରିକିରି ସେ ସେଠି ତାଙ୍କ ଜୀବନକୁ ତ୍ୟାଗ କରିଛନ୍ତି, ମରିଯାଇଛନ୍ତି। ତେଣୁ ରାଗ ଗରଗର ହେଇ ସୁମନ୍ୟ ଋଷି କହିଲେ, ହେ ସୂର୍ଯ୍ୟଦେବ, ଯେତେ ଦିନ ପର୍ଯ୍ୟନ୍ତ ଏଇ ସୃଷ୍ଟି ଥିବ ତମର ଆଉ ଏଇଠି ପୂଜା ପାଇବ ନାହିଁ ଏଇ ସୂର୍ଯ୍ୟ ମନ୍ଦିରରେ। ତେଣୁକରି ସେଇ ଦିନ ଠାରୁ ଭଗ୍ନ ହେଇଯାଇଛି ତାଙ୍କର ଅଭିଶାପରେ, ଅର୍ଥାତ୍ ସୂର୍ଯ୍ୟଙ୍କର ପୂଜା ଆଉ ହେଉନାହିଁ ଭିତରେ। ଆମେ ଏଇଟା ଜାଣିବା କଥା। ଚନ୍ଦ୍ରଭାଗାର ସେ ଗୋଟେ କାବ୍ୟ ଅଛି, ସେଇ କାବ୍ୟ ବଡ କାବ୍ୟ, ସେଥିରେ ସବୁ ଲେଖା ହେଇଛି। ଆଉ ଧନ୍ୟବାଦ ସମସ୍ତଙ୍କୁ। ଚନ୍ଦ୍ରଭାଗା କଥା ବି ଜାଣିଲା ଆମେ, ସୁମନ ଋଷିଙ୍କର ଝିଅ ଚନ୍ଦ୍ରଭାଗା କଥା ବି ଜାଣିଲେ। ଆଉ ସେଠୁ ଆମେ ଜାଣିଲେ କଣ, କୋଣାର୍କ କଥା ଜାଣିଲେ, ଛୋଟିଆ ବାଳକ ଧରମା, ମାନେ ଆମେ କହିପାରିବାନି, ଛୋଟ ବାଳକ ମଧ୍ୟ ଦିନେ ଦିନେ ବହୁତ ବଡ କାମ କରିଯାଆନ୍ତି ଏ ଦୁନିଆରେ। ତେଣୁ ସମସ୍ତେ ଆମେ ପ୍ରୟାସ କରିବା ଜୀବନରେ କିଛି ନା କିଛି ଗୋଟେ ଭଲ କାମ କରିବା, ତାଙ୍କର ପ୍ରେରଣା ପାଇବା ଆଉ ସମସ୍ତଙ୍କର ଏଇ ବାର୍ତ୍ତା ନେବା ଧର୍ମ ଠାରୁ ଯେ ବାପାର ନାଁ ରଖିବା, ଆଉ ପରିବାରର ନାଁ ରଖିବା, ସମାଜର ନାଁ ରଖିବା। ଏଇ କଥାକୁ ରଖି ନିଜେ ମଧ୍ୟ ତମମାନେ କିଛି କିଛି ଗୋଟେ ନାଁ ରଖିବ, ଏଇ କଥା ରଖି ମୁଁ ମୋର ଏଇ କୋଣାର୍କ ଯୋଉ ଏକାଙ୍କିକାଟିକୁ ଏଠି ପଢେଇବାର ସମାପ୍ତ କରୁଛି। ସମସ୍ତଙ୍କୁ ଧନ୍ୟବାଦ ଭାଇ ଭଉଣୀ ମାନେ, ବହୁତ ସୁନ୍ଦର। ଏହାକୁ ରେକର୍ଡିଂ ଯୋଉ ଆସିବ ତାକୁ ପୁଣି ତମମାନେ ଶୁଣିବ। କାଟିଦିଅ ସମସ୍ତଙ୍କର।